ପାଣି ଅପେକ୍ଷାରେ ଚାଷ ଜମି ମରୁଡ଼ି ଚିନ୍ତା ଘାରିଛି ଚାଷୀଙ୍କୁ। କାମ କରୁନି ଜଳସେଚନ ପ୍ରକଳ୍ପ, ବର୍ଷାର ବି ନାହିଁ ଦେଖା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳର। କେଉଁଠି ବିଲ ଫାଟି ଆଁ କରିଛି ତ ଆଉ କେଉଁଠି ତଳି ପଡ଼ି ଗଲାଣି। ପାଣି ଅଭାବ ଯୋଗୁଁ ହତାଶ ହୋଇ ପଡ଼ିଛନ୍ତି ଚାଷୀ। ଏକର ଏକର ଫସଲ ନଷ୍ଟ ହେବାରେ ଲାଗିଛି। ହେଲେ ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଜଳସେଚନ ପ୍ରକଳ୍ପ କୌଣସି କାମରେ ଆସୁନି। ଫଳରେ ଧାର କରଜ କରି ଫସଲ କରିଥିବା ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। 3 ଏକର ଜମି ଆଜ୍ଞା ଧାନ ଚାଷ କରବାର ଥିଲା, ସବୁ ତ ପଲାପାତି ପୁଡ଼ିଗଲା ଆଜ୍ଞା, ଆର୍ କାଁ ଚାଷ କରିବି, ସବୁ ତ ପୁଡ଼ି ଯାଉଛି ଦେଖ। ମୁଇଁ ତଲି ପକେଇଥିଲି ଧାନ ଚାଷ, ତ କୌଣସି ତଲି ବି ତାମାନେ ଆଖିଲା ମାନେ ପତର ବି ତାମାନେ ପୁଡ଼ିଗଲା। ପୁଡ଼ିଗଲା ପରେ ସେନେ କାଁ ଆମେ ନୂଆ ପୋଖାଇ ଯେନ୍ ପୂର୍ବ ହେଉଛେ, ତ ସେନେ ନୂଆ ଧାନ ପୂଜା କରସୁଁ, ସେନେ ପତର ପୂଜା କରିବା ଲାଗି ବି ନେଇ ମିଳିବାର ଆମକୁ। ବଲାଙ୍ଗୀର ଜିଲ୍ଲାର 14 ବ୍ଲକରେ 962 ଉଠା ଜଳସେଚନ ପ୍ରକଳ୍ପ, 8574 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଓ 35 ମାଇକ୍ରୋ ଉଠା ଜଳସେଚନ ପ୍ରକଳ୍ପ ରହିଛି। 962 ଗଭୀର ନଳକୂପରୁ 21170 ହେକ୍ଟର, 8574 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପରୁ 48320 ହେକ୍ଟର ଓ 35 ମାଇକ୍ରୋ ଉଠା ଜଳସେଚନ ପ୍ରକଳ୍ପରୁ 350 ହେକ୍ଟର, ଏହିପରି ମୋଟ 69840 ହେକ୍ଟର ଧାନ ଚାଷକୁ ମରୁଡ଼ି ଦାଉରୁ ରକ୍ଷା କରାଯିବାର ବ୍ୟବସ୍ଥା ଅଛି। ହେଲେ ଗତ 24 ତାରିଖରେ ହୋଇଥିବା ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରୁ ଜଣାପଡ଼ିଛି 431 ଉଠା ଜଳସେଚନ ପ୍ରକଳ୍ପ କାମ କରୁନଥିବା ବେଳେ 531 ପ୍ରକଳ୍ପ ଚାଲିଛି। ସେହିପରି 7335 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଚାଲିଛି ଓ 1238 ଅଚଳ ରହିଛି। ମାଇକ୍ରୋ ଉଠା ଜଳସେଚନ ପ୍ରକଳ୍ପ ମାତ୍ର ଗୋଟିଏ ବି ପ୍ରକଳ୍ପ ଚାଲୁନାହିଁ। କରୋନା ତୁ ଅଭାବରୁ ଯେଉଁ ଚଲୁଛୁ କିଛି ତ ସୁବିଧା ନିନ, ଏଇଟା ଯଦି ଫସିଗଲେ ଏଇଟା ଯଦି ନିହେଲା ବେଲେ ଆର ମୁଡ଼େ ହାତ ଦେବା ଛଡ଼ା କିଛି ନିନ। ସରକାର ପାଖରେ ଆମର ଏତିକି ଦାବି ଯେ ସେମାନେ ଯଦି ଆମକୁ ଜଳସେଚନର ସୁବିଧା ଦେତେ ବୋଲେ ଚାଷୀ ଆଉ ଅସୁବିଧାରେ ନାଇଁ ପଡ଼ତା। ଅନ୍ୟପଟେ ମରୁଡ଼ି ପରିସ୍ଥିତିକୁ ନେଇ ଟିଟିଲାଗଡ଼ ବିଧାୟିକା ଏବଂ ମନ୍ତ୍ରୀ ଟୁକୁନି ସାହୁ 2 ବ୍ଲକର କିଛି ପଞ୍ଚାୟତ ବୁଲି ଚାଷୀଙ୍କ ସହ କଥା ହୋଇଛନ୍ତି। ଏକ ସମୀକ୍ଷା ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ଡରେ ମୁଁ ଆଜି ଯେତିକି ବୁଲିଛି ଫିଲ୍ଡରେ ନିଶ୍ଚିନ୍ତ ଆମେ ଆଜି ଦେଖିଲୁ, ଆଉ ବର୍ଷା ହେଲେ ବି ଧାନ ଫସଲ ସେମାନେ ସକ୍ସେସ୍ ହେବେନି, ତେଣୁ ଆମେ କ୍ରପ୍ଟା ଆମର ନିଶ୍ଚିନ୍ତ ଭାବରେ ମରୁଡ଼ି ସେ ଅଞ୍ଚଳରେ ଆମର ଆସିଗଲାଣି ଆଉ ମରୁଡ଼ିରେ କ୍ଷତିଗ୍ରସ୍ତ ମଧ୍ୟ ହେବ, ତେଣୁ ଆମେ ତାକୁ କେମିତି ସେ ଚାଷୀମାନଙ୍କୁ ଆମେ ସରକାରଙ୍କ ଯୋଜନାରେ ସାମିଲ କରି ସେମାନଙ୍କୁ କେମିତି ଇନ୍ସୁରାନ୍ସରେ କଭର୍ କରିପାରିବୁ ତାକୁ ମଧ୍ୟ ଆମେ ଆଲୋଚନା କରୁଛୁ। ତେଣୁ ମୋର ଆଶା ଅଛି ଯେ ଆମେ ଆଜି ଯେତେ ବିଭାଗ ସାଙ୍ଗେ ଆଲୋଚନା କରୁଛୁ ଆମେ ଯେଉଁ କାମ ତାଙ୍କର କମ୍ପ୍ଲିଟ୍ ହେଇନି ଅନ୍କମ୍ପ୍ଲିଟ୍ କାମକୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିବେ ତାକୁ ଆମେ ଆଶା ରଖିଛୁ। ବିନା ପାଣିରେ ଚାଷ କାମ ଠପ୍ ହୋଇ ପଡ଼ିଥିବା ବେଳେ ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି କରିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।